ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। କମଳ, ଯାହାର ନାମ ପଦ୍ମ, ତାହା ପୋଖରୀରେ ହେବାର ସମସ୍ତେ ଜାଣିଥିବେ। କିନ୍ତୁ ବ୍ରହ୍ମକମଳ ହିମାଳୟରେ ହେବାର ଶୁଣାଯାଏ। ଆଜିକାଲି ଦେଖିବାକୁ ମିଳୁଛି, ବଗିଚା କୁଣ୍ଡମାନଙ୍କରେ ଏଇ ଫୁଲ ସବୁ ଦେଖିବାକୁ ମିଳୁଛି। ଗୋଟିଏ କୁଣ୍ଡରେ ବ୍ରହ୍ମକମଳ ଗଛ ଲଗାଯାଇଥିଲା। ବର୍ଷେ ପରେ ସେଥିରେ ଗୋଟିଏ ଫୁଲ ପ୍ରଥମେ ଫୁଟିଲା। ତାପରେ ଦେଖିବାକୁ ମିଳିଲା ପ୍ରାୟ 15ଟି କଢ଼ ସେ ଗଛଟିରେ ହେଇଛି। ଆଉ ପାଖାପାଖି ଝଡ଼ି ଯାଇଥିଲା କଢ଼ ଗୁଡ଼ିକ, ଆଉ କେତୋଟି ଫୁଲ ରହିଯାଇଛି। କାଲି ସନ୍ଧ୍ୟାରେ ତିନୋଟି ଫୁଲ ଫୁଟିଥିଲା। 9:30 ବେଳକୁ ପୁରା ଫୁଟି ସାରିଲା ଫୁଲ। ଆଉ 5ଟା ଫୁଲ ଆଜି ଫୁଟିବ। କୁହାଯାଏ, ବିଷ୍ଣୁଙ୍କ ନାଭି କମଳରୁ ଜାତ, ବ୍ରହ୍ମାଙ୍କ ଆସନ ସଦୃଶ୍ୟ। ତେଣୁ ଏହାକୁ ବ୍ରହ୍ମକମଳ ବୋଲି ବିଶ୍ୱାସ କରାଯାଏ। ଏହା ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଫୁଲ। ଏହି ଫୁଲ ଫୁଟିଲେ ଗୃହକର୍ତ୍ତାଙ୍କୁ ଶୁଭ ଫଳ ଦେଇଥାଏ। ଏହି ଫୁଲ ଫୁଟିଲା ବେଳେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୋଇଥାଏ। ସମସ୍ତେ ପ୍ରଣାମ କରିଥାନ୍ତି। କେହି କେହି ମନ୍ଦିରରେ ନେଇ ଠାକୁରଙ୍କୁ ଦେଇଥାନ୍ତି। ଫୁଲଟି ଫୁଟିଲା ପରେ ଏତେ ଶୀଘ୍ର ମଉଳିବା ଆରମ୍ଭ କରିଦିଏ ଯେ ମନ୍ଦିର ଦୂର ହୋଇଥିବାରୁ ଯିବା ସମ୍ଭବ ହୁଏ ନାହିଁ। ଶୁଣାଯାଏ, ବ୍ରହ୍ମକମଳ ଫୁଲରେ ଦୈବଶକ୍ତି ଅଛି। ଫୁଲକୁ ଜଗନ୍ନାଥଙ୍କ ପାଖରେ ଲଗାଇ ସାରିଲା ପରେ ତାକୁ ଆଣି ଘର ଦ୍ୱାରେ ଟାଙ୍ଗିଦେଲେ ଘରର ସବୁ ଶୁଭ ହୋଇଥାଏ, ନକାରାତ୍ମକ ଶକ୍ତି ଦୂରେଇ ଯାଏ। ଫୁଲଟି ସନ୍ଧ୍ୟାରେ ଫୁଟି ରାତିରେ ମଉଳି ଯାଉଥିବାରୁ ମୁଁ ରାତିରେ ଘରେ ପୂଜା ପାଉଥିବା ଗଣପତି ବାବାଙ୍କୁ ଅର୍ପଣ କରି ପୂଜା କରିଥିଲି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ଏଥର ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।